ଇନକ୍ୱାରି କରିକିରି ଆକୁ କିଛି ତାଙ୍କ ଟଙ୍କା ଫେରସ୍ତ କରିଦେବେ ବୋଲି ସେଥିପାଇଁ ସେମାନେ ଏଇଠି ଅନଶନରେ ବସିଛନ୍ତି। ତାଙ୍କୁ କିଛିଟା ପ୍ରଶାସନ ଆସି ଯଦି ହେଲ୍ପ କରି ତାକୁ କିଛି ସହାୟତା କରିବେ, ତାହେଲେ ନିଶ୍ଚୟ ସେ କିଛି ଉପକୃତ ହେବେ। ଆଚ୍ଛା, ଏଇ ଛୋଟ ଝିଅଟା ନାଁରେ ହିଁ ବର୍ଷଟାରୁ ବାନ୍ଧିଥିଲ ନାଇଁ? ବସିଲା, ନାଁରେ ବାନ୍ଧିଥିଲି, ଆନା ସନ୍ଧ୍ୟା ଆନାରେ ହିଁ ଖାତା ଖୋଲିଥିଲି। ସେ ଲୋଭ ଦେଖିଲେ କି ଡବଲ ହବ ପଇସା। ଆମେ ତ ମୂର୍ଖ ଲୋକ, ଏତେ ଗୁଡେ ବିଶେଷ କିଛି ଜାଣିନୁ। ହଁ, ଆମେ ବିଶ୍ୱାସ କଲୁ କି ହଁ, ଭଲ ହବ, ଆଗକୁ ଭବିଷ୍ୟତରେ ଭଲ ହବ ବୋଲି ଆମେ ସେ ହିସାବରେ ବାନ୍ଧି ନେଲୁ। ତାପରେ ସେ ଯେତେବେଳେ ବିଶ୍ୱାସ ତୁଟିଗଲା, ଆମର ଯୋଉ ଛୋଟ ଛୋଟ ଖାତା କରୁଥିଲୁ, କୋଉଠି କିଣି ପଇସା ରଖିବ, ସେଟା ବି ବିଶ୍ୱାସ ତୁଟିଗଲା, ବନ୍ଦ କରିଦେଲୁ ଆଉ ବିଶ୍ୱାସଘାତ କରିଦେଲେ। ଆଚ୍ଛା, ମିଳିବ ବୋଲି ସେ ଖାଲି କହୁଛନ୍ତି ନା କେବେ ମିଳିବ ବୋଲି କିଛି ପ୍ରତିଶ୍ରୁତି ଦେଇଛନ୍ତି? ଏମିତି ଏକା ମିଳିବ ମିଳିବ କହି କହି ଦେଖୁ ଦେଖୁ 4 ବର୍ଷ 5 ବର୍ଷ ହେଇଗଲା। ଏମିତି ହେଇଛି ଏକା କହି କହି ଯାଉଛନ୍ତି। ମିନିମମ୍ କେତେ କେତେ 20,000 ପରେ ବାନ୍ଧିଛ? ହଁ, 20,000 ପରେ ବନ୍ଧା ହେଇଛି। ଆଚ୍ଛା, ଠିକ ଅଛି। ହଉ, ଠିକ ଅଛି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ନିଶ୍ଚୟ ଜଣେଇବୁ। ଆଜ୍ଞା, ଦେଖନ୍ତୁ, ଆମର ଘର ଦ୍ୱାର ସବୁ ଭଙ୍ଗା ଦୁରା ଘର। ସରକାର ତରଫରୁ ବି ପିଲାମାନେ ପାଠ ପଢିବା ପାଇଁ ମଧ୍ୟ ଅସୁବିଧା ହଉଛି ନାଇଁ? ଅସୁବିଧା ହଉଛି, ସବୁ ସବୁଆଡକୁ ଅସୁବିଧା। ଆମର ଘରଟା ବି ଦେଖନ୍ତୁ ଆଜ୍ଞା, କୋଉ ପ୍ରକାରରେ। ଆମେ ଗରିବ ଲୋକ, କଣ କରୁ? ଜମିହୀନ ଲୋକ, କିଛି ନାହିଁ ଆମର। ବିଲ ଜମି, ବାଡି ବିଲ ଆଜ୍ଞା ବାଡି କିଛି ନାହିଁ। କିଛି ନାହିଁ। ଆଚ୍ଛା ଆଚ୍ଛା ଆଉ ଏମିତି ମୂଲିଆ ମଜୁରୀ ଲାଗିକିନା ପେଟ ପୋଷୁଛୁ। କେବେ ମୂଲିଆ କାମ ମିଳିଲେ ତ ଯାଉଛୁ କାମକୁ, ଯଦି ନ ହେଲା ଧୀରେ ବସିକିନା ଦଉଛୁ। ଆଚ୍ଛା, ଏ ପଇସା ଯଦି ତମକୁ ସରକାର ରିଟର୍ନ କରିଦିଅନ୍ତି, ତାହେଲେ ତମେ ଖୁସି ହବ? ହଁ, ଖୁସି ହବୁ ଆଜ୍ଞା। ଆମେ ବାନ୍ଧୁଥିଲୁ, ଗରିବ ଲୋକ, କୋଉଠୁ କିଣି ଆଣି 150 କରିକି ଜମା କରିକି ବାନ୍ଧୁଥିଲୁ। ସେ ପଇସା ଆମର ବୁଡ଼ିଗଲା। ଆଉ କେତେ ଆପ୍ଲାଏ ଦଉଛୁ, ଆମ କଥା କିଏ ଶୁଣୁନାହାନ୍ତି। ଠିକ ଅଛି, ଆମେ ଏଇଟା ତଦନ୍ତ ଇଏ କରିକି, ଭିଡ଼ିଓ କରିକି, ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପାଖକୁ ଆମେ ପଠଉବୁ। ନିଶ୍ଚୟ ୟା ଜନ ଲୋକମାନେ ହିଁ ୟାର ଇଏ କରିବେ, ଠିକ କରିବେ ତାର କେମିତି କ'ଣ ପଇସା ମିଳିବ। ଆପଣଙ୍କର ସୁବିଧା ସବୁ ଅସୁବିଧା ସବୁ ସୁବିଧା ହେଇଯିବ, କିଛି ଅସୁବିଧା ନାହିଁ। ଆମେ ସେଇଟା ଆମେ ପଠଉଛୁ। ତଥାପି ମଧ୍ୟ ଟିକେ ଧୈର୍ଯ୍ୟର ସହିତ ଟିକେ ରୁହ। ଆମର ସରକାର ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଚିଟଫଣ୍ଡ ପଇସା ଯଥାଶୀଘ୍ର ଫେରାଇବେ ବୋଲି। ଏବେ ପର୍ଯ୍ୟନ୍ତ କୌଣସି ତ ଇନକ୍ୱାରି କରି କିଛି ମିଳେ ନାହିଁ। ଦେଖିବା ତଥାପି ମଧ୍ୟ ନାଇଁ। ହଉ, ଠିକ ଅଛି। ହଉ, ଏଇ ଏଇ ଗୋଲ୍ଡେନ୍ ଲ୍ୟାଣ୍ଡ ପଇସା ତାଙ୍କର କେମିତି ରିଟର୍ନ କରିଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ଡକ୍ୟୁମେଣ୍ଟ ହେବୁ। ସବୁ ଆଉ କୁଆଡେ କୁଆଡେ ଏତିକି କହି ଆମର ସେ ସବୁ ମନ ଇଚ୍ଛା ସବୁ ଠିକ ଘର ଅଛି। ବାତ୍ୟାରେ ସବୁ ନିଜେ ତ ରହିବା ସ୍ଥାୟୀ ନାହିଁ, ଆଉ ଡକ୍ୟୁମେଣ୍ଟ କୋଉଠି ରଖିବୁ? ହଁ, ଏମିତି କେତେ କୁଆଡେ ଗଲା ବି ଆଉ ବାତ୍ୟାରେ ମଧ୍ୟ ସବୁ କେତେ କଣ କ୍ଷୟକ୍ଷତି ହେଇଯାଇଛି ନାଇଁ? ହଁ, ବାତ୍ୟାରେ ବି କ୍ଷୟକ୍ଷତି ଦେଖୁନାହାନ୍ତି। ସେ ସେପଟଟା ଯାଆନ୍ତୁ, ପଛପଟଟା ଟିକେ ଦେଖନ୍ତୁ। ଠିକ ଅଛି। ପଛପଟ ଟିକେ। ହଉ, ଠିକ ଅଛି। ଏ ରୁହ, ଏଇଟା ଚିଟଫଣ୍ଡ ପଇସା ତମର ମିଳୁ। ହେଲା, ଚିଟଫଣ୍ଡ ପଇସାକୁ ଇଏ କରିକି ଦେଖେ ସରକାର।